ନମସ୍କାର, ସମସ୍ତଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗରେ ରୁହନ୍ତୁ। ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି। କାହାଣୀ ଏକ ଏମିତି ମାଧ୍ୟମ ଅଟେ, ମନକୁ ଶାନ୍ତ ଏବଂ ନୂତନ ଜ୍ଞାନ ବୃଦ୍ଧିରେ ସହାୟକ ହୋଇଥାଏ। କାହାଣୀ ମାଧ୍ୟମରେ ଚରିତ୍ର ଏବଂ ଆମର ନିତିଦିନିଆ ଜୀବନରେ କେଉଁ ସ୍ତରରେ ବ୍ୟବହାର କଲେ ସଠିକ୍ ଦିଗ ପାଇପାରିବା, ତାହା କାହାଣୀ ମାଧ୍ୟମରେ ହିଁ ଜାଣିହୁଏ। ଆଜି ଏକ ଏମିତି ଗପ ଆପଣମାନଙ୍କୁ ଶୁଣାଇବାକୁ ଚେଷ୍ଟା କରୁଛି, ତାହା ଆପଣମାନେ ଜାଣିଥିବେ କିନ୍ତୁ କେବେ ପ୍ରୟୋଗ କରିନଥିବେ। ଚାଲନ୍ତୁ ଏବେ ଆମେ ଗପ ଆଡ଼କୁ ଗତି କରିବା। ଠେକୁଆ ଏବଂ କଇଁଚ। ଆପଣମାନେ ତ ଏହି ଗପ ପିଲାଦିନରୁ ଶୁଣି ଶୁଣି ଆସିଥିବେ, ତ ଏବେ କାହିଁକି ଆଉ ଥରେ ଠେକୁଆ ଏବଂ କଇଁଚର ଗପ ଶୁଣିବାକୁ ଯାଉଛେ? କାହିଁକି ନା ଆମେ ଯେତେ ଶୁଣିବା ସେତେ ଆମ ମନକୁ, ଆମ ବୁଦ୍ଧିକୁ ବୃଦ୍ଧି କରିବାରେ, ମନେ ରଖିବାରେ ସହାୟକ ହୋଇଥାଏ। ଗୋଟିଏ ଥରର କଥା, ଠେକୁଆ ଏବଂ କଇଁଚ ବହୁତ ଭଲ ବନ୍ଧୁ ଥିଲେ ଏବଂ ଦୁଇ ଜଣ ସାଙ୍ଗରେ ଜଙ୍ଗଲରେ ରହୁଥିଲେ। ଦିନେ ଠେକୁଆ କଇଁଚକୁ ଚିଡ଼େଇବାକୁ ଲାଗିଲା, ତୁମର ଚାଲି କେତେ ମନ୍ଥର ଅଟେ, ଯଦି କୌଣସି ବିପଦ ଆସେ ତେବେ ନିଜକୁ ରକ୍ଷା ମଧ୍ୟ କରିପାରିବ ନାହିଁ। ଏହିପରି ଅନେକ କଥା କହି ଠେକୁଆ କଇଁଚକୁ ଚିଡ଼େଇଲା। କଇଁଚକୁ ସେ କଥା ଖରାପ ଲାଗିଲା, ଭାରି ଖରାପ ଲାଗିଲା ଏବଂ ସେ ଜଙ୍ଗଲର ସମସ୍ତ ଜୀବଜନ୍ତୁକୁ ଡାକି ମୁଖିଆ ସାମ୍ନାରେ ଚିଡ଼େଇବା କଥା କହିଲା। ଜଙ୍ଗଲରେ ସମସ୍ତେ ଜାଣନ୍ତି ଠେକୁଆ ବହୁତ ଅଳସୁଆ ଅଟେ। ଏଥିପାଇଁ ସମସ୍ତେ ମିଳିତ ଭାବରେ କହିଲେ କି କଇଁଚ ଏବଂ ଠେକୁଆର ଦୌଡ଼ କରାନ୍ତୁ, ଯାହା ଦ୍ୱାରା ପ୍ରମାଣ କରାଯିବ ଯେ ଠେକୁଆ ସଠିକ୍ ମଜାକ ଉଡ଼େଇଛନ୍ତି କି ନାହିଁ। ଠେକୁଆ ଏହା ଶୁଣି ବହୁତ ଖୁସି ହେଇଗଲା, କାରଣ ଠେକୁଆ ବହୁତ ଜୋରସେ ଦୌଡ଼େ ଏବଂ କଇଁଚ ମଧ୍ୟ କଥାକୁ ମାନିନେଲା। ପରଦିନ ଠେକୁଆ ଏବଂ କଇଁଚର ଦୌଡ଼ ଆରମ୍ଭ ହୋଇଗଲା। ଜଙ୍ଗଲର ସମସ୍ତ ପଶୁ ଏହି ଦୌଡ଼କୁ ଦେଖୁଥିଲେ। ଦୌଡ଼ ଆରମ୍ଭ ହେବା ମାତ୍ରେ ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା ଏବଂ ବହୁତ ଆଗକୁ ଚାଲିଗଲା। ପୁଣି ସେ ପଛକୁ ଚାହିଁ ଦେଖିଲା ତ କଇଁଚ ଦୂରକୁ ଦୂର ଦେଖା ଯାଉନଥାଏ। ସେତେବେଳେ ଠେକୁଆ ଚିନ୍ତା କଲା, କଇଁଚକୁ ତ ଆସିବାକୁ ବହୁତ ସମୟ ଲାଗିବ, ତେଣୁ ଏହି ଗଛର ଘନ ଛାଇରେ ଅଳ୍ପ ସମୟ ଆରାମ ମଧ୍ୟ କରି ନିଆଯାଇଥାଏ। ଏହା ଭାବିକି ସେ ଆରାମ କରିବାକୁ ଲାଗିଲା। ପରେ ତାକୁ ନିଦ ମଧ୍ୟ ଆସିଗଲା। ଆରପଟେ କଇଁଚ ଛିଡ଼ା ନ ହୋଇ ନିରନ୍ତର ଚାଲୁଥାଏ, ନିରନ୍ତର ଚାଲୁଥାଏ ଏବଂ ଯେଉଁଠାରେ ଠେକୁଆ ଶୋଇଥିଲା ସେଠାରୁ ମଧ୍ୟ ଆରାମରେ ଚାଲିଗଲା ଓ ନିଜର ଲକ୍ଷ୍ୟରେ ପହଞ୍ଚିଗଲା। ସେପଟେ ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ଦୌଡ଼ିବା ଆରମ୍ଭ କରିଦେଲା ଏବଂ ସେତେବେଳେ ପହଞ୍ଚିଲା, ସେ ଦେଖିଲା କଇଁଚ ସେଠାରେ ପୂର୍ବରୁ ପହଞ୍ଚି ସାରିଛି। ଠେକୁଆକୁ ନିଜ ଭୁଲର ଅନୁଭୂତି ହୋଇଯାଇଥିଲା ଏବଂ ସେ ନିଜର ମିତ୍ର କଇଁଚକୁ ଭୁଲ ମାଗିଲା ଏବଂ କାମ ସମୟରେ ଆଳସ୍ୟ ନ କରିବାର ପ୍ରତିଜ୍ଞା ମଧ୍ୟ କଲା। ସମସ୍ତ ପଶୁମାନଙ୍କୁ ଆଜି ଗୋଟିଏ ନୂତନ ଶିକ୍ଷା ମିଳିଲା। ତେଣୁ କେବେ ଅଳସୁଆ ନ ହୋଇ ନିଜର କାର୍ଯ୍ୟ କରିବା ଉଚିତ ଏବଂ କାହାକୁ ପ୍ରୟାସ ତଥା ଅପମାନ କରିବା ଅନୁଚିତ ଅଟେ।